ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍ ମାନେ ସେ ପଚାରିଲା ଓଡ଼ିଆ ଲିପିର ଷ୍ଟାଣ୍ଡାର୍ଡ଼ କ'ଣ ତାହେଲେ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ, ଆମେ ଗ୍ରୀଷ୍ମ ବିଷୟରେ ପଢ଼ିଥିଲେ, ଗ୍ରୀଷ୍ମ ଋତୁରେ କ'ଣ କ'ଣ ହୁଏ, କେଉଁ କେଉଁ ଯାତ୍ରା ହୁଏ, କେଉଁ କେଉଁ ପର୍ବପର୍ବାଣି ପଡ଼େ, ସେ ବିଷୟରେ ପଢ଼ିଥିଲେ। ଆଜି ଆମେ ଏହି ତାର ଭାବାର୍ଥ ଗୁଡ଼ିକ ବୁଝିବା। କେତେ କେତେ କଥା ଅଦ୍ଭୁତ ବିଚିତ୍ର କାହିଁ ବୃଦ୍ଧାଗଣ କହି ଅଶାନ୍ତି ଡରାନ୍ତି ଶିଶୁକୁ ଉଠାଇ କୋଳାହଳ ରହି ରହି ଜେଜେ ଜେଜେ ମାନେ ନାତି ନାତୁଣୀ ମାନଙ୍କୁ କୋଳରେ ଧରି ବିଭିନ୍ନ ପ୍ରକାର ଗପ, ସାଧବ ଗପ, ଗୃହସୁଣ ଗପ, ରାଜାମୂର୍ତ୍ତି ଗପ, ଏମିତି ବିଭିନ୍ନ ପ୍ରକାର ଗପ କ'ଣ କରନ୍ତି ନା ଶୁଣେଇଥାନ୍ତି। କେତେ କେତେ କଥା ଅଦ୍ଭୁତ ବିଚିତ୍ର କାହିଁ ବୃଦ୍ଧାଗଣ କହି ଅଶାନ୍ତି ଡରାନ୍ତି ଶିଶୁକୁ ଉଠାଇ କୋଳାହଳ ରହି ରହି ପିଲାମାନଙ୍କୁ କ'ଣ ସେମାନେ ହସେଇ ଦିଅନ୍ତି, ପୁଣି କନ୍ଦେଇ ମଧ୍ୟ ଦିଅନ୍ତି। ବୈଶାଖ ମାସର ପାଟ ତୈଳାରେ ହୁଅଇ ଡାଳୁ ଫସଲ, ଗହିର ପାଟରେ ଖାଲ ହଂସୁଆରେ ଫଳେ ପରା ଧାନ ଭଲ। ବୈଶାଖ ମାସରେ ପାଟ ତୈଳାରେ, ବୈଶାଖ ମାସରେ ପାଟ ତୈଳାରେ କହିଲେ ନଦୀ ମୁହାଣରେ ହୁଅଇ ଡାଳୁ ଫସଲ, ଡାଳୁ ଫସଲ ପାଇଁ ଅନେକ ପ୍ରକାର ଅନେକ ଜଳ ଆବଶ୍ୟକ ହୋଇଥାଏ। ପାଟ ତୈଳାରେ ମାନେ ନଦୀ ମୁହାଣରେ କ'ଣ ଡାଳୁ ଫସଲ କରିଥାନ୍ତି। ଗହିର ପାଟରେ ଖାଲ ହଂସୁଆରେ ଫଳେ ପରା ଧାନ ଭଲ। ଗହିର ପାଟରେ ମାନେ ଗହିର କିଆର ଗୋଟେ ପାଣି ସଫିସିଏଣ୍ଟ ହୁଏ, ସେଇ ଜାଗାରେ କ'ଣ ହୁଏ ଧାନ ଭଲ ହୋଇଥାଏ। ଦଫସଲି ଜମି କରିଣ କୃଷକେ ବୁଝୁଥାନ୍ତି କଣ୍ଟା ବାଡ଼ି, କରିଥାନ୍ତି କପା ଫୁଟି ତରଭୁଜ ପାଳ ଜମି ନଈ ଡାଳେ। ଦଫସଲି ଜମି ମାନେ ଯେଉଁଠାରେ ଅତ୍ୟନ୍ତ ପାଣି ଥାଏ ସେଠି କ'ଣ ଆମେ ଛୋଟ ଧାନ ଅମଳ କରିସାରିଲା ପରେ ପୁଣି ଡାଳୁ ଧାନ ଚାଷ ହୋଇଥାଏ। ସେଠାରେ ସେଠି କ'ଣ କରେ ନା କୃଷକ କଣ୍ଟା ବାଡ଼ ମାନେ ଗାଈ ଗାଈ ଗୋରୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ ସେ କଣ୍ଟା ବାଡ଼ ବୁଝିଥାଏ, କଣ୍ଟା ବାଡ଼ ଦେଇଥାଏ ମାନେ ଯେମିତି ଗାଈ ବଳଦ ମୁହଁରୁ ସେ ଫସଲକୁ ରକ୍ଷା କରିପାରିବ। କରିଥାନ୍ତି କପା ଫୁଟି ତରଭୁଜ ପାଳ ଜମି ନଈ ଡାଳେ, ସେଠାରେ କ'ଣ କ'ଣ ଚାଷ କରିଥାନ୍ତି, କପା ଫୁଟି ତରଭୁଜ ଏମିତି ଖରାଦିନର ଅନେକ ଫସଲ ଚାଷ କରିଥାନ୍ତି। କୁଡ଼ିଆ ମାଳିନ କପା କିଆରୀରେ ପତିକୁଟା ଜଗୁଆଳ, ରାତ୍ରରେ ଜଗଇ ନିଜେ ଚଷା ପୁଅ ଦିନରେ କୃଷକ ବାଳ। କ'ଣ କରେ ନା କୁଡ଼ିଆ ସେଥିରେ ସେଇ ତା ବାଡ଼ି ବଗିଚାରେ କୃଷକ କ'ଣ ଛୋଟ ମଞ୍ଚାଟିଏ ତିଆରି କରିଥାଏ, ସେଥିରେ ଦିନବେଳେ କୃଷକ ଛୋଟ ପିଲାମାନେ ଜଗିଥାନ୍ତି, ରାତିରେ ନିଜେ ଚଷା ପୁଅ ସେ ଅମଳକୁ ତାର ରକ୍ଷା କରିଥାଏ। ଗହିର ପାଟରେ ମନ ଆନନ୍ଦରେ ଗାଆନ୍ତି ହଳିଆ ଗୀତ, ନିର୍ଜନ ନିଷିଦ୍ଧ ମୃଦୁ ବାତ ତାହା ବହିଣ ହରାଏ ଶୀତ। ଗହିର ପାଟରେ ମାନେ ଗଭୀର କିଆରେ ମନ ଆନନ୍ଦରେ ଗାଆନ୍ତି ହଳିଆ ଗୀତ, ନିର୍ଜନ ନିଷିଦ୍ଧ, ନିଷିଦ୍ଧ ମାନେ ମଧ୍ୟରାତ୍ର। ଯେତେବେଳେ ରାତ୍ର ଶୂନଶାନ ସମୟରେ ମୃଦୁ ବା ତାହା ବହିଣ ହରାଇ ଶୀତ, ହୃଦୟ ଖୁସି କ'ଣ କରେ ବହିଣ ହରାଇ ଶୀତ, ନିସ୍ତବ୍ଧ ନିଷିଦ୍ଧ ନିର୍ମଳ ଜ୍ୟୋତ୍ସ୍ନାରେ ଶୁଭଇ ଦୂରକୁ ହାଟ, ସବରିଆ ମାନେ ସାତ ପାଞ୍ଚ ମିଳି ରାତ୍ରି ଚାଲୁଥାନ୍ତି ବାଟ। ସେଇ ମଧ୍ୟରାତ୍ରରେ କ'ଣ କରନ୍ତି ଦୂରରୁ ତାର ଶବ୍ଦ ଶୁଭେ, ସବରିଆ ମାନେ ରାତିରେ ତାଙ୍କର ଜିନିଷପତ୍ର ନେବା ଆଣିବା କରିଥାନ୍ତି। ଟାକରା ଫୁଟାଇ ବଳଦ ଓଡ଼ାଇ ମିଠେଇ ମିଠେଇ ଗୀତ, ରାମାୟଣ ବା ମହାଭାରତରୁ ଗାୟନ ହରନ୍ତି ଶୀତ। ସବରିଆ ମାନେ କ'ଣ କରନ୍ତି ମଧ୍ୟରାତ୍ରରେ ଶବଳରେ ତାଙ୍କର ଜିନିଷ ରାତିରେ ନେଉଥାନ୍ତି, ସେମାନେ ରାମାୟଣ ବା ମହାଭାରତରୁ ଗୀତ ଗାଉଥାନ୍ତି। ପାଳେ ଧୂଆଁପତ୍ର ପାଳ ବାଇଗଣ ଲଙ୍କା ମରିଚ କଖାରୁ, ବାଡ଼ିରେ କଷଳା ଡିହ ବାଇଗଣ ବିଡ଼ମ୍ବ ତେଲିଆ ସାରୁ। କ'ଣ କ'ଣ କୃଷକ ଚାଷ କରିଥାଏ, ପାଳେ ଧୂଆଁପତ୍ର ପାଳ ବାଇଗଣ ଲଙ୍କା ମରିଚ କଖାରୁ କଷଳା ଡିହ ବାଇଗଣ ପିଡ଼ଙ୍ଗା ତେଲିଆ ସାରୁ, ଏସବୁ ବିଭିନ୍ନ ପ୍ରକାର ଚାଷ କରିଥାଏ। ଏମାନେ ଅମଳ କରିଣ କୃଷକ ନେଇଣ ହାଟେ ବିକି, ନ ଖାଇ ନ ପିଇ ଅତି କଷଣରେ ବିକି କଉଡ଼ି ସଞ୍ଚୟ। ସେଇସବୁ ଧୂଆଁପତ୍ର ପାଳ ବାଇଗଣ ଲଙ୍କା ମରିଚ କଖାରୁ ଏପରି ବିଭିନ୍ନ ପ୍ରକାର ଚାଷ କରି ସେ କ'ଣ କରେ ଅତି କଷ୍ଟରେ ଚାଷ କରି ଅମଳ କରିଣ ହାଟରେ ବିକ୍ରି କରେ। ନ ଖାଇ ନ ପିଇ ଅତି କଷଣରେ ବିକି କଉଡ଼ି ସଞ୍ଚୟ, ସେ ନ ଖାଇ ନ ପିଇ ଅତି କଷ୍ଟରେ ଚାଷ କରିଥିବାରୁ ସେ କ'ଣ କରେ ତା ଧନ ସଞ୍ଚୟ କରେ, କୌଡ଼ି କହିଲେ ପଇସା ସଞ୍ଚୟ କରିଥାଏ ଅତି କଷଣରେ ଅତି କଷ୍ଟରେ।
ତାହେଲେ ଅତି ପସନ୍ଦରେ ବିକି କୌଡ଼ି ସଞ୍ଚୟ ଆମର ଚାପ୍ଟର 7 କମ୍ପ୍ଲିଟେଡ଼। ଆମେ ନେକ୍ସଟ କ୍ଲାସରେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା।